ଓଡ଼ିଶା ମାଟିରେ ରହିଛି ମାଙ୍କ ସବୁଠାରୁ ବଡ଼ ଶକ୍ତି। ସେ ଶକ୍ତି ଆରମ୍ଭ ଆଉ ଶେଷର ଦେବୀ, ଯାହାଙ୍କ ପ୍ରଭାବରେ ନିସନ୍ତାନଙ୍କୁ ମିଳେ ସନ୍ତାନ ଲାଭ। ଲୋଭୀ ଠାକୁରାଣୀ ପିଲାମାନଙ୍କ ଉପରେ ତାଙ୍କର ଅଧିକ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ସେଥିପାଇଁ ଏଇଟା ବର୍ଷ ବର୍ଷକୁ ଥରେ ଖୋଲାଯାଏ। ମାନସିକ ଥିଲା ପିଲା ଜନ୍ମ ହେଲା ପରେ। ତାଳଚେର ସନ୍ତରେଇ ଗାଁରେ ରହୁଥିବା ଜଣେ ମହିଳାଙ୍କୁ ବିବାହର ବହୁ ବର୍ଷ ପରେ ବି ସନ୍ତାନ ହେଉନଥିଲା। କେହି ବୟସ୍କ ମହିଳା ଉକ୍ତ ମହିଳାଙ୍କୁ କହିଲେ, ମା ଲୋଭୀ ଠାକୁରାଣୀଙ୍କୁ ମାନସିକ ରଖି ପୂଜା କର, ନିଶ୍ଚୟ ମା ତୁମ ଡାକ ଶୁଣିବେ। ଦୀର୍ଘ ବର୍ଷ ଧରି କୋଳ ଶୂନ୍ୟ ଥିବା ମହିଳା ମହାଲକ୍ଷ୍ମୀ ସାହୁ ମନରେ ଅତୁଟ ବିଶ୍ୱାସ ରଖି ଲୋଭୀ ମାଙ୍କୁ ଆରାଧନା କଲେ। ମାଙ୍କ ନିକଟରେ ମାନସିକ କଲେ ନିଜର ଗୋଟିଏ ସନ୍ତାନ ପାଇଁ। କିଛି ମାସ ଭିତରେ ମହିଳା ଜଣଙ୍କ ଗର୍ଭବତୀ ହେଲେ। ଏକଥା ସାରା ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କଲା। କେହି ବିଶ୍ୱାସ କରିପାରୁନଥିଲେ ଗାଁରେ ଏମିତି ଜଣେ ଠାକୁରାଣୀ ଅଛନ୍ତି ଯାହାଙ୍କୁ ଡାକିଲେ ସେ ଓ କରନ୍ତି। ତାପରେ ମହାଲକ୍ଷ୍ମୀଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲେ। ସେହି ସମୟରେ ଗାଁରେ ମାଙ୍କ ପୂଜାର୍ଚ୍ଚନା ବଡ଼ ଜୋରସୋରରେ କରାଯାଉଥାଏ। ଗାଁର ପ୍ରତ୍ୟେକ ମହିଳା ନିଜ ନିଜ ସମସ୍ୟା ନେଇ ମାଙ୍କ ନିକଟରେ ଗୁହାରି କରନ୍ତି ଆଉ ଭକ୍ତଙ୍କ ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ବାଟ ବି ତିଆରି କରନ୍ତି। ଲୋକେ କୁହନ୍ତି, ବଡ଼ ବଡ଼ ବିପଦରେ ପଡ଼ିଥିବା ବ୍ୟକ୍ତି ମାଙ୍କୁ ଡାକିଲେ ସଙ୍ଗେ ସଙ୍ଗେ ସବୁ ରିଷ୍ଟ କଟିଯାଏ। ଆମର ବହୁତ ହି ବିଶ୍ୱାସ ହେଇ ଠାକୁରାଣୀଙ୍କ ପ୍ରତି, ଆଉ ଇଏ ଠାକୁରାଣୀ ହେଉଛନ୍ତି ବହୁତ ହି ପ୍ରତ୍ୟକ୍ଷ ଦେବୀ। ଏହାଙ୍କର ଶିଶୁମାନଙ୍କ ପ୍ରତି ଲୋଭ ଥାଏ, ଆଉ ଏଇଠି ନିଶ୍ଚିନ୍ତ ମାନସିକ କଲେ ହିଁ ଫଳପ୍ରଦ ହେଇଥାଏ। ଯାହାର ପିଲାପିଲି ନ ହେଉଥାଏ ସେ ଏଇଠିକି ଆସିକି ମାନସିକ କଲେ ତାଙ୍କର ନିଶ୍ଚିନ୍ତ ପିଲାପିଲି ହେବ। ଆଉ ଯାହାର ପିଲାପିଲି ହୁଏ ପ୍ରଥମ ବର୍ଷ ଚୁଟିଠି ଏଇ ମାଆଙ୍କ ପାଖରେ ପଡ଼ିବା ନିହାତି ଦରକାର। ଲୋଭୀ ଠାକୁରାଣୀ ପିଲାମାନଙ୍କ ଉପରେ ତାଙ୍କର ଅଧିକ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ସେଥିପାଇଁ ଏଇଟା ବର୍ଷ ବର୍ଷକୁ ଥରେ ଖୋଲାଯାଏ। ପୂର୍ଣ୍ଣମୀ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଖୋଲାଯାଏ, ସେଥିପାଇଁ ପିଲାଙ୍କ ଚୁଟି ଭଗାଇବା ପାଇଁ ଏଠି ସବୁଠି ଆସନ୍ତି। ଯାହା ମାନସିକ ଥାଏ ପିଲାମାନଙ୍କର ସବୁ ପୂର୍ଣ୍ଣ ହୁଏ। ମାନସିକ ଥିଲା ପିଲା ଜନ୍ମ ହେଲା ପରେ ତା ଚୁଟି ଆମେ ଆଣିକି ପକେଇବୁ, ସେଇଥିପାଇଁ ଆମେ ଆଣିକି ତା ଚୁଟି ପକେଇଛୁ ଏଠି। ମାଙ୍କ ଶକ୍ତିକୁ ନେଇ ଚାରିଆଡ଼େ ଡାକରା ପଡ଼ିଲା। ବଡ଼ ପାହାଡ଼ ଘେରା ଗାଁରେ ମା ଯେ ସମସ୍ତଙ୍କୁ ସାହା ହେଉଥିଲେ ସେଥିରେ ଅତ୍ୟୁକ୍ତି ନାହିଁ। ସମୟ ଗଡ଼ି ଚାଲିଲା, ମାଙ୍କ ମହିମା ବି ବଢ଼ି ଚାଲିଥାଏ ଗାଁ ଲୋକଙ୍କ ଉପରେ। କ୍ରମେ ମହାଲକ୍ଷ୍ମୀଙ୍କ ପୁଅମାନେ ସେହି ସ୍ଥାନ ଛାଡ଼ି ବିନ୍ଧାଣୀ ମା ଗାଁରେ ରହିଲେ। ବୟସ ବଢ଼ିଯାଇଥିବାରୁ ମହାଲକ୍ଷ୍ମୀ ବି ପିଲାମାନଙ୍କ ପାଖରେ ରହିବାକୁ ଚିନ୍ତା କଲେ। ତେବେ ସନ୍ତରେଇ ଗାଁରେ ମାଙ୍କୁ ଗୋଟିଏ ଗଛ ମୂଳରେ ରଖି ପୂଜା କରୁଥିଲେ। ମାଙ୍କ ପାଖରେ ବଡ଼ ପର୍ବ ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସେହିଦିନ ମାଙ୍କୁ ନିକଟରେ ଥିବା ନଦୀରୁ ଜଳ ଆଣି ସ୍ନାନ କରାଯାଏ। ନୂଆ ଲୁଗା ପିନ୍ଧାଯାଇ ମାଙ୍କ ନିକଟରେ ଭୋଗ ଲଗାଯାଏ। ଆଖପାଖ ଗାଁର ଲୋକେ ନିଜ ନିଜ ସନ୍ତାନକୁ ନେଇ ମାଙ୍କ ନିକଟକୁ ଆସନ୍ତି ଓ ମାନସିକ ଅନୁଯାୟୀ ଏଠାରେ ପିଲାଙ୍କ ମୁଣ୍ଡନ କରାଯାଏ। ତେବେ ମହାଲକ୍ଷ୍ମୀ ସାହୁ ଯେତେବେଳେ ତାଙ୍କ ପୁଅମାନଙ୍କ ପାଖରେ ରହିଲେ,
ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ସନ୍ତରେଇ ଗାଁରୁ ତାଙ୍କୁ ନେଇଯାଇ ସେ ରହୁଥିବା ବିନ୍ଧାଣିମା ଗ୍ରାମରେ ରଖିବା ପାଇଁ। ମହିଳା ଜଣଙ୍କ ମାଆଙ୍କ ଆଦେଶ ପାଇବା ପରେ ଠିକ୍ ସେୟା କଲେ। ମାଆଙ୍କୁ ଆଣି ବିନ୍ଧାଣିମା ଗାଁରେ ରହୁଥିବା ଘରର ସାମ୍ନାରେ ଏକ ଚଉରାରେ ସ୍ଥାପନ କରି ରଖିଲେ। ସେହି ଚଉରା ଆଜି ବି ରହିଛି, ଆଉ ଏହି ଚଉରାକୁ ଲୋଭି ଚଉରା କୁହାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଅଞ୍ଚଳରେ ରହିଛି ଲୋଭି ଠାକୁରାଣୀଙ୍କ ମନ୍ଦିର। ନିକଟରେ ବହିଯାଇଛି ନଦୀ। ମନ୍ଦିର ନିକଟକୁ ଆସିଲେ ମଣିଷ ଭୁଲିଯାଏ ଜଞ୍ଜାଳ, ଚିନ୍ତାଶୂନ୍ୟ ହୁଅନ୍ତି ଭକ୍ତ, କେବଳ ମାଆଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତି। ବର୍ଷକରେ ଥରେ ମାଆଙ୍କ ନିକଟକୁ ଆସିଲେ ମାଆଙ୍କ ଦର୍ଶନ ତ ହୁଏ, ଏଠିକାର ସୌନ୍ଦର୍ଯ୍ୟ ବିମୋହିତ କରେ। ପୁରା ପରିବାର ସହିତ କେହି କେହି ଏଠିକାର ସୁନ୍ଦରତା ଉପଭୋଗ କରିବାକୁ ଆସନ୍ତି। କେବଳ ଯେ ଆଖପାଖର ଲୋକେ ଆସନ୍ତି ତାହା ନୁହେଁ, ସବୁ ଜିଲ୍ଲାରୁ ଛୁଟେ ଭକ୍ତଙ୍କ ସୁଅ। ଛୋଟିଆ ଗୋଟିଏ ଘରେ ରହି ପୂଜା ପାଉଥିବା ମାଆଙ୍କ ପାଇଁ ଏହି ମନ୍ଦିରଟି 1932 ତିଆରି କରାଯାଇଛି। ଏହି ମନ୍ଦିରରେ ମାଆଙ୍କର କୌଣସି ମୂର୍ତ୍ତି ନାହିଁ, ବରଂ ମାଆଙ୍କ ପଥର ମୂର୍ତ୍ତିର ପୂଜା କରାଯାଏ। ଗର୍ଭଗୃହରେ କେବଳ ମାଆଙ୍କୁ ପୂଜା କରାଯାଏ, ଅନ୍ୟ ମନ୍ଦିର ଭଳି ପାର୍ଶ୍ୱ ଦେବାଦେବୀ ନାହାନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ ଗହଳି ରହୁଥିବା ଏହି ମନ୍ଦିରର କବାଟ ବର୍ଷ ତମାମ ବନ୍ଦ ରୁହେ। 50,000 ଉର୍ଦ୍ଧ ପିଲାଙ୍କର ଆଣ୍ଠୁ ପକାଇଥାନ୍ତି ଲୋକମାନେ, ଉର୍ଦ୍ଧ ହେବେ ପଛେ କିନ୍ତୁ କମ୍ ନାହିଁ। ଏଇଭଳି ମାଆଙ୍କର ମହିମାଟା ବି ରହିଛି, ତାପରେ ମାଆଙ୍କର ବିଶ୍ୱସତଟା ବି ଟିକେ ବହୁତ ଅଛି। ବଣିଆ ଘରେ ଆସିକି ପୂଜା ପାଉଥିଲେ, ସେ ତାଙ୍କ ମନସ୍କାମନା ପୂରଣ ହେଲା ପରେ ସେ ମନ୍ଦିରରୁ ସେ ଗୁଆ ନେଇକି ଆସିକି ତାଙ୍କ ଘରେ ସେ ରଖିକି ପୂଜା କଲେ। ଘରେ ରଖିକି ପୂଜା କରିଲା ପରେ କିଛି ଲୋକ ସେଠୁ ଜାଣିଲେ, ସମସ୍ତେ ଏମିତି ଉପାସନା କଲେ ଏବଂ ଯାଚିଲେ। ଯାଚିଲା ପରେ ସେ ସେଠି ଗୋଟେ ଚଉରା ତିଆରି କରିକି ସେଠି ପୂଜା କଲେ। 150 ପରମ୍ପରା ଇଏ। ତାପରେ ଆମ ଜେଜେବାପା ବି ସେ ଆଣିଲା ବେଳଠୁ ହିଁ ରହିଛନ୍ତି, ସେମାନେ ନିଜେ ପୂଜା କରୁଥିଲେ, ଜେଜେବାପା ବି ତାଙ୍କ ପାଖରେ ରହିଛନ୍ତି। ବାସ୍ତବବାଦୀ ଦୁନିଆରେ ଆଜି ବି ନିଃସନ୍ତାନ ଦମ୍ପତି ସନ୍ତାନ ପାଇଁ କେତେ ଓଷା ବ୍ରତ ପାଳନ କରୁଛନ୍ତି, ଏପରିକି ତନ୍ତ୍ରମନ୍ତ୍ରର ଆଶ୍ରୟ ବି ନେଉଛନ୍ତି। ତେବେ ମାଆଙ୍କ ନିକଟକୁ ଆଜି ଯାଏଁ କେହି ଖାଲି ହାତରେ ଫେରି ନାହାନ୍ତି। ମାଆଙ୍କ ଉପରେ ବିଶ୍ୱାସ ରଖି ଯିଏ ମାନସିକ କରିଛି ସିଏ ଫଳ ପାଇଛି। ମାଆଙ୍କ ଏହି ମହାତ୍ମ୍ୟ ପାଇଁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମାଆଙ୍କ ନିକଟରେ ହୁଏ ଲୋଭି ଠାକୁରାଣୀ ଯାତ୍ରା। ଅଗଣିତ ଭକ୍ତ ମାଆଙ୍କ କୃପା ଆଶିଷ ପାଇଁ ଧାଇଁ ଆସିଥାନ୍ତି। ଜନସାଧାରଣଙ୍କ ପ୍ରଗାଢ଼ ବିଶ୍ୱାସ ଆଜି ବି ମାଆଙ୍କ ଉପରେ ରହିଛି, ଯାହା ଏହି ଉତ୍ସବରେ ଦେଖିବାକୁ ମିଳିଛି। ଏଠାରେ ପ୍ରତିବର୍ଷ ଜନସଂଖ୍ୟା ବଢୁଛି। ଲୋଭି ଠାକୁରାଣୀଙ୍କର ପୂଜା ପର୍ବ ଆଉ ଦୈନନ୍ଦିନ ପୂଜା ପାର୍ବଣ ଏଠି ଚାଲେ। ଦିଓଳି ମାତ୍ର ଭକ୍ତମାନଙ୍କ ଦର୍ଶନ ପାଇଁ ବର୍ଷକୁ ଥରେ ମାତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କ ଦର୍ଶନ ନିମିତ୍ତ ଦ୍ୱାରକୁ ଉନ୍ମୁକ୍ତ ରଖାଯାଏ। ଆଉ ମାଆଙ୍କର ଅଶେଷ ମହିମା, କାରଣ ଏଠି ଲକ୍ଷାଧିକ ଲୋକ ଜମା ହୁଅନ୍ତି, ଏପରିକି ଓଡ଼ିଶା ତଥା ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ର ଏସବୁ ଆଡ଼ୁ ଅଞ୍ଚଳରୁ, ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରୁ ମଧ୍ୟ ବି ଲୋକ ଏଠି ସମାଗମ ହୋଇଥିଲେ। ବର୍ଷ ତମାମ ମାଆଙ୍କ ପୀଠ ବନ୍ଦ ରୁହେ। ଏହି ସମୟରେ ମାଆଙ୍କୁ କେହି ଦର୍ଶନ କରିପାରନ୍ତି ନାହିଁ। ଯେଉଁମାନେ ମାଆଙ୍କ ନିକଟକୁ ପୂଜା କରିବାକୁ ଆସନ୍ତି ମାଆଙ୍କ ଉଦ୍ଦେଶ୍ୟରେ ମନ୍ଦିର ବାହାରେ ଦୀପ ଲଗାନ୍ତି। ତେବେ କାହିଁକି ମାଆଙ୍କ ମନ୍ଦିରର କବାଟ ବର୍ଷ ସାରା ବନ୍ଦ ରୁହେ କାହାକୁ ସ୍ପଷ୍ଟ ଜଣାନାହିଁ। ଲୋକଙ୍କ କହିବା ଅନୁଯାୟୀ ଯେହେତୁ ମାଆଙ୍କୁ ଜଣେ ମହିଳା ପୂଜା କରୁଥିଲେ, ସେ ତାଙ୍କ ସାମର୍ଥ୍ୟ ଅନୁସାରେ ମାଆଙ୍କୁ ଗୋଟିଏ ଦିନ ଭଲରେ ଖାଇବା ପିଇବାକୁ ଦେଉଥିଲେ। ସେହିଦିନଟିକୁ ବଡ଼ ଧୁମ୍ଧାମ୍ରେ ପାଳୁଥିଲେ। ପରେ ପରେ ଗାଁ ଲୋକେ ମିଶି କାର୍ତ୍ତିକ ପୂର୍ଣ୍ଣମୀ ଦିନକୁ ପାଳନ କଲେ ଏବଂ ପିଢ଼ି ପରେ ପିଢ଼ି ଆଜି ବି ସେହି ପରମ୍ପରାକୁ ବଜାୟ ରଖିଛନ୍ତି। କେବଳ ଗୋଟିଏ ଦିନ ମାଆଙ୍କ ମନ୍ଦିରର କବାଟ ଖୋଲାଯାଏ ଏବଂ ତାଙ୍କୁ ପୂଜା କରାଯାଏ। ମାନସିକ ଧରି କାର୍ତ୍ତିକ ପୂର୍ଣ୍ଣମୀକୁ ଅପେକ୍ଷା କରି ରହିଥାନ୍ତି, ନିଜ ପିଲାଙ୍କର ଚୁଟି ପକାଇ ମାନସିକ ପୂରଣ କରନ୍ତି। ଏହି ଦିନ ଏଭଳି ଭକ୍ତଙ୍କ ସଂଖ୍ୟା ଖୁବ୍ ବେଶୀ ଥାଏ। ଏହି ମନ୍ଦିର ନିର୍ମାଣ ସମୟରେ ଯେଉଁମାନେ ଏହାକୁ ତିଆରି କରୁଥିଲେ ସେମାନେ ମାଆଙ୍କ ନିକଟରେ କିଛି ମାନସିକ କରିନଥିଲେ, କିନ୍ତୁ କେବଳ ମାଆଙ୍କୁ ନିଜ ସମସ୍ୟା ଜଣାନ୍ତି ଏବଂ ମାଆ ସେମାନଙ୍କ ସବୁ ସମସ୍ୟାକୁ ଦୂର କରନ୍ତି। ଏହା ସେମାନେ ଗାଁ ଲୋକଙ୍କ ନିକଟରେ ସ୍ୱୀକାର ବି କରିଛନ୍ତି। ଆପଣ ଭାବୁଥିବା ଆଜିକାଲିର ବିଜ୍ଞାନ ଯୁଗରେ ଏଭଳି ମା ଓ ବାବାଙ୍କ ଉପରେ ଭରସା କରିବା ମୂର୍ଖାମୀ। ଆପଣଙ୍କ ଭାବନାକୁ ଏହି ଗାଁ ଲୋକେ ଭାଙ୍ଗି ଦେବେନି, ବରଂ ତାକୁ ସମ୍ମାନ ଦେବେ, କାରଣ ସେମାନେ ଅଙ୍ଗେ ନିଭେଇଛନ୍ତି ମାଆଙ୍କ କୃପା। ଯିଏ ଥରେ ମାଆଙ୍କ ଆଶୀର୍ବାଦ ପାଇଛି ସେ ବାରମ୍ବାର ସେଠାକୁ ଯାଇଛି।